ସୁସ୍ଥତା କେବଳ ଶରୀରର ନୁହେଁ ଦର୍ଶକ ବନ୍ଧୁ, ବରଂ ଏକ ସୁନ୍ଦର ମନର ଓ ପରିବେଶର, ଯାହାକି ଗଠନ କରିଥାଏ ଏକ ସୁସ୍ଥ ସମାଜ। ଏବଂ ଏହି ସୁସ୍ଥତାର ବାର୍ତ୍ତା ଅନବରତ ଦେଇ ଚାଲିଛି ଆପଣଙ୍କର ଅତି ଆପଣାର ହେଲ୍ଥ ଆଉ ଫିଟନେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡ଼ବକ୍ସ। ଆସନ୍ତୁ ସମସ୍ତେ ମିଳିମିଶି ସୃଷ୍ଟି କରିବା ଏକ ସୁସ୍ଥ ଆଉ ସୁନ୍ଦର ସମାଜ। ଯାଦୁ କାଛୁ କୁଣ୍ଡିଆ ଆପଣଙ୍କୁ ଭାରି ହଇରାଣ କରୁଛନ୍ତି ନା ଫ୍ରେଣ୍ଡସ୍? ବାସ୍ତବିକ ରୋଗ ଭାରି ଯନ୍ତ୍ରଣାଦାୟକ, ଯିଏ ଭୋଗିଛି ଯାହା ଦେହରେ ଏ ଚର୍ମରୋଗ ହେଇଛି ସେ ଜାଣିଛି ଏ କେଡ଼େ ବିରକ୍ତଦାୟକ ରୋଗ। ମାତ୍ର ମୁଁ ଆଜି ଆପଣଙ୍କୁ ଯେଉଁ ଉପାୟଟି କହୁଛି, ଆପଣ ଯଦି ତାକୁ ବିଶ୍ୱାସ ସହକାରେ କରିବେ, ଆପଣ ତ ଅନେକ ଗୁଡ଼ିଏ ଉପାୟ କରିସାରିଲେଣି, ଯଦି ଏହି ଉପାୟଟିକୁ କରିବେ ତ ତେବେ ଚର୍ମରୋଗ ଚିରଦିନ ପାଇଁ ଆପଣଙ୍କଠାରୁ ବିଦାୟ ହୋଇଯିବ। ଆ ପାଇଁ ଏତେ ଗୁଡ଼ିଏ ପଇସା ବି ଖର୍ଚ୍ଚର ଆବଶ୍ୟକତା ନାହିଁ। ମାତ୍ର ଆପଣଙ୍କୁ ଯେକୌଣସି ଗୋଟିଏ ତେଲ, ଆପଣଙ୍କର କରଞ୍ଜ ତେଲ ହେଉ କିମ୍ବା ଖସା ତେଲ ହେଉ, ଯେକୌଣସି ଗୋଟିଏ ତେଲ ହେଲେ ଚଳିବ। ତେବେ କରଞ୍ଜ ତେଲଟା ଭଲ ହେବ। ଏବଂ କିଛି କନିଅରି ପତ୍ର ସଂଗ୍ରହ କରିବେ, ଏହାକୁ ମୁଁ ପ୍ରସ୍ତୁତି ପ୍ରଣାଳୀ କହିବି କିଭଳି ଏହାକୁ ପ୍ରସ୍ତୁତ କରିକି ବାହାରେ ଲଗେଇ ହେବ ଚର୍ମରୋଗ ଉପରେ। ଏବଂ ଏ ପ୍ରସ୍ତୁତି ପ୍ରଣାଳୀ କହିସାରିଲା ପରେ ମୁଁ ଆପଣଙ୍କୁ ଖାଇବା ଔଷଧ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ଜମା ସ୍କିପ୍ ନ କରିକି ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏ ଯେଉଁ ଭୟଙ୍କର ବିରକ୍ତିଦାୟକ ଯେକୌଣସି ପ୍ରକାର ଚର୍ମରୋଗ ଆପଣ ଭୋଗୁଛନ୍ତି, ତାକୁ ଆରୋଗ୍ୟ କରନ୍ତୁ। ସର୍ବପ୍ରଥମେ କିଛି କରଞ୍ଜ ତେଲ ଆଣିବେ। କରଞ୍ଜ ତେଲ ନ ମିଳିଲେ ଖସା ତେଲ ଆଣିବେ। ତେବେ କରଞ୍ଜ ତେଲକୁ ଚେଷ୍ଟା କରିକି ଆଣନ୍ତୁ, ବହୁତ ଭଲ ହେବ। କରଞ୍ଜ ତେଲ ଅଧ ସେର ଲୁହା କଡ଼େଇରେ ପ୍ରଥମେ ଫୁଟାଇବେ। ଫେଣ ମରିଗଲା ପରେ ସେଥିରେ କନିଅରି ପତ୍ର 21 ପକାଇବେ। ଚଡ଼ଚଡ଼ ହୋଇ ଯେତେବେଳେ ପତ୍ର ସବୁ କଳା ପଡ଼ିଯିବ, ପୁନର୍ବାର 21 ପତ୍ର ପକାଇବେ। ସେସବୁ ପଡ଼ିଗଲେ ପୁଣି 21 କନିଅରି ପତ୍ର ପକାଇବେ। ତାହା ସବୁ ପଡ଼ିଗଲେ ପୁନର୍ବାର ଆଉ ଥରେ 21 ପତ୍ର ପକାଇବେ। ପଡ଼ିଯାଇଥିବା କନିଅରି ପତ୍ରକୁ ଲୁହା କରଚୁଲିରେ ଘଷିଲେ ସେ ତେଲ ସଙ୍ଗେ ମିଶିଯିବ। କରଚୁଲି ବୁଝିପାରୁଥିବେ ଚାମଚ, ଆପଣଙ୍କ ଯେଉଁ ଚାମଚରେ ବଡ଼ ଚାମଚ ବୋଲି ତାକୁ କୁହନ୍ତି, ସେ ଚାମଚରେ ଘଷିଲେ ତେଲ ସଙ୍ଗରେ ଯେଉଁ ପୋଡ଼ା କନିଅରି ପତ୍ର ଯାକ ମିଶିଯିବ। ତାପରେ ତାକୁ ଗୋଟିଏ ସଫା କପଡ଼ାରେ ଛାଣିକରି ଗୋଟିଏ ଶିଶିରେ ରଖିବେ। ଏହି ତେଲକୁ କାଛୁ କୁଣ୍ଡିଆ ବିଞ୍ଚି ଚମଦଳା ମଚଳା ଯେକୌଣସି ପ୍ରକାର ଚର୍ମ ରୋଗରେ ଲଗାଇଲେ ବହୁତ ଉପକୃତ ହେବ। ଏ ରୋଗ ପାଖ ପଶିବ ନାହିଁ, ବିଶ୍ୱାସ କରନ୍ତୁ। ଇଏ ପୁରାତନ କବିରାଜୀ ପୋଥିରୁ ଏହା ବହୁ ପରୀକ୍ଷିତ ଏବଂ ସଂଗୃହୀତ। ଏହା ଛଡ଼ା ଆପଣଙ୍କର ଔଷଧ ଖାଇବା ଉପରେ ଆପଣ କ'ଣ କରିବେ ନା, ଗୋଟେ ଚାମଚ ବଟା ହଳଦୀ ଆଉ ଗୋଟେ ଚାମଚ ଗୁଡ଼ ଏହାକୁ ପାଣିରେ ମିଶାଇ ସକାଳ ଖାଲି ପେଟରେ ପ୍ରତିଦିନ ଦିନକୁ ଥରେ ଲେଖା ଖାଇବେ। ଏହିପରି 11 କଲେ କାଛୁକୁଣ୍ଡିଆ ଅନ୍ୟାନ୍ୟ ଚର୍ମରୋଗ ବିନାଶ ହୋଇଥାଏ। 4-5 ତେଲଟିକୁ ଲଗାଇବେ, ଯେଉଁ ତେଲ ମୁଁ ଉପରେ ପୂର୍ବରୁ କହିଲି ପ୍ରସ୍ତୁତ ପ୍ରଣାଳୀ। ଯଦି କାଛୁକୁଣ୍ଡିଆ ଭଲ ହୋଇଯାଇଥାଏ ତଥାପି ହଳଦୀ ଆଉ ଗୁଡ଼ 11 ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ତେବେ ଏଇ ଥିଲା ଆଜିର ବିଶେଷ ଚର୍ମରୋଗର ଭିଡ଼ିଓ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରାଇ ନେବେ। ରହୁଛି, ନମସ୍କାର, ଜୟ ହିନ୍ଦ।